ହସିଲେ ମୁଁ ହସେ, ତୁ କାନ୍ଦିଲେ ମୁଁ କାନ୍ଦେ। ହସ କାନ୍ଦର ଆମ ଏ ମିଳନ, ସତ ହେଉ ଆମ ଶହେ ସପନ, ଯୁଗ ଯୁଗ ପାଇଁ ରହୁ ଅମର, ସତ୍ୟ ଶାଶ୍ୱତ ହେଉ ପ୍ରେମ ଆମର, ପ୍ରତ୍ୟେକ ସ୍ପନ୍ଦନରେ ରହୁ ଆମ ପ୍ରେମ ଗାଥା, ତୋ କଥା ମୋ କଥା। ରୂପା ଜହ୍ନି ଲାଗିଦେଲ ନିଆଁ, ଯେବେ ତୁ ଆସିବୁ ହୋଇ କନିଆଁ, ଛିଟା ଛିଟା ସ୍ୱପ୍ନରେ ମୁର୍କି ମୁର୍କି ହସରେ, ପାଦ ପକାଇ ହସାଇବୁ ମୋ ଦୁନିଆ, ଆ ସାଥୀ ଆ। ଲହରୀ ଢେଉର ଉତ୍ଫଳତା ନେଇ, ରୁଣଝୁଣ ପାଦର ପ୍ରତିଧ୍ୱନି ନେଇ, ହାତରେ ଲମ୍ବା ଓଢ଼ଣୀ ଟାଣି, ପାଖେ ବସିବୁ ମୋ କନିଆଁ ସାଜି, ମନ କହୁଛି ଆଜି ଆ ସାଥୀ ଆ। ଦର୍ଶକ ବନ୍ଧୁ, ଏହି ସୁନ୍ଦର କବିତାଟି ପଠାଇଛନ୍ତି ସରୋଜ ତାଙ୍କ ନାୟିକା ସଂଯୁକ୍ତାଙ୍କ ପାଇଁ। ଆପଣ ବି ପଠାଇ ପାରିବେ ଏଭଳି ସୁନ୍ଦର ଗଳ୍ପ ଓ କବିତା ଯାହାଙ୍କ ପାଇଁ ଆପଣଙ୍କ ମନ ସବୁବେଳେ ଝୁରିବ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9439339583। ରହୁଛି, ନମସ୍କାର, ଶୁଭରାତ୍ରି।